हेलो स्टूडेंट्स, आजिरो वीडियो को समस्त को स्वागत। आजिरो वीडियो रे हमें प्लस टू द्वितीय वर्ष राजनीति विज्ञान रो केते गुडे 390 प्रश्न रो आलोचना करिबा। या पूर्व वीडियो रे किछि 390 प्रश्न आलोचित हितला एवं अवशिष्ट सिलेक्टिव प्रश्न गुडी को जुगुडी को कि 2021 मसे रे आसीबर संभावना अछि सेहि पर केते गुडे प्रश्न आजिरो वीडियो रे आलोचना करा जाइछि। ओके, ताले वीडियो टी आरंभ करिबा। एक नंबर, काश्मीर विवाद विषय रे संक्षेप रे लेख। काश्मीर विवाद विषय रे संक्षेप रे लेख। आई 1947 मसीह रे महाराजा हरिसिंह को अनुरोध क्रमे काश्मीर भारत सहित मिसी गला, किंतु पाकिस्तान एहाकु विरोध करी आसुतिला। ताले काश्मीर केबे मिसिला भारत सहित 1947 मसीह रे, आ से काश्मीर राजा किए थे? राजा हरिसिंह थे। अनुरोध क्रमे काश्मीर भारत सहित मिसीगला, किंतु पाकिस्तान एहाकु विरोध करी आसुतिला। से चाहुतिला काश्मीर पाकिस्तान सहित मिसु, तेणु एहाकु से विरोध करी आसुतिला। डबल आई देखिबा, काश्मीर प्रसंग नै 1965 मसीह रे भारत पाकिस्तान मध्ये युद्ध होइतिला। काश्मीर नहीं क्या मध्य युद्ध होता, भारत आ पाकिस्तान मध्य युद्ध होता केत मसीह 1965 मसीह। ट्रिपल आई, सोवियत रूस मध्यस्थत युद्ध विरती पर ताशकेंट 1966 मसीह जनवरी मस 10 तारीख दिन एक शांति चुक्ति स्वाक्षरित होता, किंतु ये चुक्ति काश्मीर समस्या स्थायी समाधान कर। ताले किए मध्यस्थ करथिले? रूस मध्यस्थ करथिला। आ युद्ध विरती होइतिला ताशकेंट थारे 1966 जनवरी 10 तारीख रे एक शांति चुक्ति स्वाक्षरित होइतिला, किंतु एही चुक्ति काश्मीर समस्या रो स्थायी समाधान करि पारि नथिला। आइ भिरे देखबा, 1972 मसीह रे सिमडा राजीनामा रे युद्ध विरती रेखा को पुनर्निर्माण करागला, पुनर्निर्धारण करावला। 1972 मसीह रे सिमडा राजीनामा रे युद्ध विरती रेखा को पुनर्निर्धारण करागला। एहा वर्तमान रो नियंत्रण रेखा वा लाइन ऑफ कंट्रोल नाम रे परिचित। ताले सिमडा राजीनामा केबे स्वाक्षरित होला? 1972 मसीह रे, एवं युद्ध विरती रेखा को पुनर्निर्धारण करागला। एहा वर्तमानर नियंत्रण रेखा लाइन ऑफ कंट्रोल नाम परिचित। भीरे देखिबा, 1999 मसीह रे पाकिस्तान काश्मीर उपत्यक रे विच्छिन्नतावादी संगठन मानकु पुणि थरे सहायता दे भारत रे समस्या सृष्टि पाई चेष्टा कला। तापर दुई नंबर प्रश्न देखिबा, तिब्बत समस्या भारत और चीन संपर्क को किपरि प्रभावित करिछि ता आलोचना करा। तिब्बत समस्या भारत और चीन संपर्क को किपरि प्रभावित करिछि ता आलोचना कर। जानिछन्ति आपण माने तिब्बत होची वर्तमान चीन रे एक अंश, हिमालय पाखरे अवस्थित तिब्बत। ताले आईरे देखिबा, भारत चीन मध्य तिब्बत को नहीं समस्या देखा दे, भारत चीन मध्य तिब्बत को नहीं समस्या देखा दे। दीर्घ दिन धरी तिब्बत स्वाधीन राष्ट्र थिला, किंतु परे चीन यहाँ दखल कला। तिब्बत एक स्वाधीन राष्ट्र थिला, किंतु परे चीन यहाँ दखल कला। 1890 मसीह भारत में शासन करुथा ब्रिटिश सरकार चीन सहित एक चुक्ति स्वाक्षर करथिले एवं भारत तिब्बत मध्यरे सीमा निर्धारण करथिले। ताले कौन इतला केबे 1890 मसीह रे भारत रे शासन करथिले ब्रिटिश सरकार, से भारत रे ब्रिटिश माने शासन करथिले 1890 समय रे, से चीन सहित एक चुक्ति स्वाक्षर करथिले एवं भारत तिब्बत मध्यरे सीमा निर्धारण करथिले, किंतु तिब्बतीय शासक माने एहाकु प्रत्याख्यान करथिले। तिब्बतीय शासक माने एहाकु मानि नथिले। ट्रिपल आई देखा, ब्रिटेन रूसिया
ସେ ସମୟରେ ତିବତରେ ଚୀନର ଶାସନକୁ ସମର୍ଥନ ଜଣାଇଥିଲେ। ବ୍ରିଟେନ ରୁଷିଆ ସେ ସମୟରେ ତିବତରେ ଚୀନର ଶାସନକୁ ସମର୍ଥନ ଜଣାଇଥିଲେ, ଚୀନ ଶାସନ କରିବେ ବୋଲି ସେମାନେ କହିଥିଲେ। ଆଉ 1911 ମସିହାରେ ଡକ୍ଟର ସନିୟାତ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା। କେବେ ହୋଇଥିଲା? 1911 ମସିହାରେ ଡକ୍ଟର ସନିୟାତ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା। ଏବଂ ଏହାପରେ ପରେ ତିବତ ଚୀନକୁ ତାହାର ଭୂଖଣ୍ଡରୁ ଚାଲିଯିବା ପାଇଁ ବାଧ୍ୟ କରିଥିଲା। ତିବତ ବାଧ୍ୟ କରିଥିଲା ଚୀନକୁ ତିବତ ଛାଡ଼ି ଚାଲିଯାଉ ବୋଲି। ଏଇଟା କେବେ ହୋଇଥିଲା? 1911 ମସିହାରେ। ତାପରେ ଭିରେ ଦେଖିବା 1950 ମସିହା ଅକ୍ଟୋବର ମାସରେ ଚୀନ ତିବତକୁ ଅଧିକାର କଲାବେଳେ ଭାରତ ଏହାର ଘୋର ବିରୋଧ କରିଥିଲା। 1950 ମସିହା ଅକ୍ଟୋବର ମାସରେ ଚୀନ ତିବତକୁ ଅଧିକାର କଲାବେଳେ ଭାରତ ଏହାର ଘୋର ବିରୋଧ କରିଥିଲା। ଏଣୁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ, ଭାରତ ଚୀନ ସୀମା ବିବାଦ ବିଷୟରେ ଏକ ଟିପ୍ପଣୀ ଲେଖ। ଭାରତ ଚୀନ ସୀମା ବିବାଦ ବିଷୟରେ ଏକ ଟିପ୍ପଣୀ ଲେଖ। ଏକରେ ଦେଖିବା, ଭାରତ ଚୀନ ମଧ୍ୟରେ ଅନେକ ଦିନ ଧରି ସୀମା ବିବାଦ ଲାଗି ରହିଛି। ଭାରତ ଚୀନ ମଧ୍ୟରେ ଅନେକ ଦିନ ଧରି ସୀମା ବିବାଦ ଲାଗି ରହିଛି। 1959 ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳ ଅଧିକାର କଲେ। କେବେ? 1959 ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳ ଅଧିକାର କଲେ। ଲଦାଖର ଅକ୍ସାଇ ଚୀନ ଅଞ୍ଚଳରେ ଚୀନ ଏକ ରାସ୍ତା ନିର୍ମାଣ କରିଥିଲା। ଲଦାଖର ଅକ୍ସାଇ ଚୀନ ଜାଗାଟା ନା, ସେଠାରେ ଚୀନ ଏକ ରାସ୍ତା ନିର୍ମାଣ କରିଥିଲା ଏବଂ ଚୀନ ଅନୁପ୍ରବେଶକାରୀମାନେ ସେହି ରାସ୍ତା ଦେଇ ପଶ୍ଚିମ ତିବତକୁ ଯାତାୟାତ କରୁଥିଲେ। ପଶ୍ଚିମ ତିବତକୁ ସେହି ରାସ୍ତାରେ ଯାତାୟାତ କରୁଥିଲେ। ଟ୍ରିପଲ୍ ଆଇ ଦେଖିବା, 1962 ମସିହାରେ ଚୀନ ଓ ଭାରତ ମଧ୍ୟରେ ଥିବା ମ୍ୟାକମହନ ସୀମାରେଖାକୁ ଅତିକ୍ରମ କରି ଭାରତର ବିସ୍ତୃତ ଅଞ୍ଚଳକୁ ଚୀନ ଅଧିକାର କରିନେଲା 1962ରେ। ତାହେଲେ କ'ଣ, ମ୍ୟାକମହନ ସୀମାରେଖାକୁ ଅତିକ୍ରମ କରି ଭାରତର ବିସ୍ତୃତ ଅଞ୍ଚଳକୁ ଚୀନ ଅଧିକାର କରିନେଲା। ଭାରତ ଚୀନ ମଧ୍ୟରେ ଯେଉଁ ସୀମା ରହିଛି ତାର ନାଁ ହେଲା ମ୍ୟାକମହନ ସୀମାରେଖା। ଏହାକୁ ଅତିକ୍ରମ କରି ଆସି ଭାରତର ବିସ୍ତୃତ ଅଞ୍ଚଳକୁ ଚୀନ ଅଧିକାର କରିନେଲା। ଆଇଭି ବା ଚାରିରେ ଦେଖିବା, ଆନ୍ତର୍ଜାତିକ କ୍ଷେତ୍ରରେ ଏହା ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଥିଲା। ଶ୍ରୀଲଙ୍କା ସରକାରଙ୍କ ଉଦ୍ୟମରେ କଲମ୍ବୋ ସମ୍ମିଳନୀରେ ଗୃହୀତ ଏକ ଶାନ୍ତି ପ୍ରସ୍ତାବକୁ ଚୀନ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। କେଉଁଠି ସମ୍ମିଳନୀ ହୋଇଥିଲା? କଲମ୍ବୋଠାରେ। କଲମ୍ବୋର ପ୍ରଧାନମନ୍ତ୍ରୀ କ'ଣ, ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହୋଇଥିଲା। ଏହାକୁ ଚୀନ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। ଭି ବା ପାଞ୍ଚରେ ଦେଖିବା, 1993 ମସିହାରେ ଭାରତ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କଲେ। କେବେ? 1993 ମସିହାରେ। 1993 ମସିହାରେ ଭାରତ ଓ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କଲେ ଏବଂ ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମାନ ଦେବାକୁ ରାଜି ହେଲେ। କେବେ? 1993 ମସିହାରେ ଭାରତ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କଲେ ଏବଂ ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ। ଅର୍ଥାତ୍ କେହି ସୀମା ଅତିକ୍ରମ କରି ଗୋଟିଏ ପଟୁ ଆଉ ପଟକୁ ଯିବେନି, ଏହାକୁ ସମ୍ମାନ ଜଣାଇବେ। 4 ନମ୍ବର ପ୍ରଶ୍ନ, ସିମଲା ରାଜିନାମା 1972ର ଗୁରୁତ୍ୱ। ସିମଲା ରାଜିନାମା 1972ର ଗୁରୁତ୍ୱ, ଯୁଦ୍ଧ ପରେ ଭାରତ ପାକିସ୍ତାନ ସହିତ ସମ୍ପର୍କର ଉନ୍ନତି ପାଇଁ 1972 ମସିହା ଜୁଲାଇ 2 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଲାଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ତାହେଲେ କେବେ ହୋଇଥିଲା? ଯୁଦ୍ଧ ପରେ ଭାରତ ପାକିସ୍ତାନ ସହିତ ସମ୍ପର୍କର ଉନ୍ନତି ପାଇଁ 1972 ମସିହା ଜୁଲାଇ 2 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଲାଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହାର ବର୍ତ୍ତମାନ ଏହାର ସର୍ତ୍ତମାନ ଥିଲା, କ ସୀମାରୁ ଭାରତ ଓ ପାକିସ୍ତାନ ନିଜ ନିଜର ସୈନିକକୁ ଫେରାଇ ନେବେ। ଓକେ, ସୀମାରୁ ଭାରତ ଓ ପାକିସ୍ତାନ ନିଜ ନିଜର ସୈନ୍ୟଙ୍କୁ ଫେରାଇ ନେବେ। ଖ
କୌଣସି ବିବାଦର ସମାଧାନ ପାଇଁ ଶକ୍ତି ପ୍ରୟୋଗ କରାଯିବ ନାହିଁ, ଶକ୍ତି ପ୍ରୟୋଗ କରାଯିବ ନାହିଁ କୌଣସି ବିବାଦ ହେଲେ। ଦ୍ୱିପାକ୍ଷିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେବ, ଦ୍ୱିପାକ୍ଷିକ ଯେଉଁ ବିବାଦ ଥିଲା ତାର ସମାଧାନ ପାଇଁ ଶାନ୍ତିପୂର୍ଣ୍ଣ ସମାଧାନ ହେବ। ଆଉ ଜାମ୍ମୁ ଓ କାଶ୍ମୀରର ବେସାମରିକ ଅଞ୍ଚଳକୁ ଉଭୟ ଭାରତ ଓ ପାକିସ୍ତାନ ମିଳିତ ଭାବେ ତଦାରଖ କରିବେ। ଜାମ୍ମୁ ଓ କାଶ୍ମୀରର ବେସାମରିକ ଅଞ୍ଚଳକୁ ଉଭୟ ଭାରତ ଏବଂ ପାକିସ୍ତାନ ମିଳିତ ଭାବେ ତଦାରଖ କରିବେ। ଆଉ ଓରେ ଦେଖିବା, ସମ୍ପର୍କକୁ ସାମାନ୍ୟ କରିବା ପାଇଁ କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ କରିବେ, ସମ୍ପର୍କକୁ ସାମାନ୍ୟ କରିବା ପାଇଁ ବା ପୂର୍ବବତ୍ କରିବା ପାଇଁ ବା ସମ୍ପର୍କକୁ ଭଲ କରିବା ପାଇଁ କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ କରିବେ। ସିମଲା ରାଜିନାମା ଭାରତ ପାକିସ୍ତାନ ସମ୍ପର୍କରେ ବନ୍ଧୁତାର ଏକ ନୂତନ ଯୁଗ ଆରମ୍ଭ କରିଥିଲା। କ'ଣ କରିଥିଲା? ସିମଲା ରାଜିନାମା ଭାରତ ପାକିସ୍ତାନ ସମ୍ପର୍କରେ ବନ୍ଧୁତାର ଏକ ନୂତନ ଯୁଗ ଆରମ୍ଭ କରିଥିଲା। ଓକେ, ଆଜି ଏତିକି ପଢ଼ିବା, ଆଉ ପରବର୍ତ୍ତୀ ଭିଡ଼ିଓରେ ଆଉ ସବୁ ଦେଖିବା କ'ଣ ସବୁ ରହିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ଟିଏ କରିବେ, ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଏଇ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଙ୍ଗ।